ମର୍ଣ୍ଣିଂ କେନ୍ତା ଅଛନ୍ ସମସ୍ତେ ଆମେ ଭଲ ଅଛୁ ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ ଆଉ କାଲି ମୋର ଭିଡ଼ିଓ ନାହିଁ ଯାଇ ଆଜି ବି କିଛି ମୋ ପାଖରେ ଭିଡ଼ିଓ ନାହିଁ ନ ଦୁଇ ଦିନ ହେଲା ମୁଁ ଟିକେ ରେଷ୍ଟ ନେଇଯାଇଥିଲି ଭିଡ଼ିଓ ନାହିଁ କରୁଥାଇ ଆଉ ଆଜିର ଭିଡ଼ିଓଟା ଆମେ ଷ୍ଟାର୍ଟ କରିଦେଲିନ ସକାଳୁ ଆରମ୍ଭ ହେଇଗଲାନ ଭିଡ଼ିଓଟା ଚାଲିଛେ ବାକି ଫେର୍ ଭାବିଲି ଗୋଟେ ଓଲ୍ଡ ମେମୋରି ମାନେ ବହୁତ ଦିନର ପୁରୁଣା ଫଟୋ ମାନେ ଅଛି ମୋର ଫ୍ୟାମିଲିର ଆମେ ଗୋଟେ ଟ୍ରିପ୍ରେ ଯାଇଥିଲୁ ଯେନ୍ଟାକି ସିମଲା ଥିଲା ସିମଲା ଟ୍ରିପ୍ ଯେତେବେଳେ ମୋର ଭାଇ ଫାର୍ଷ୍ଟ ନେକେ ଜବ୍ କଲା ଫାର୍ଷ୍ଟ ପୋଷ୍ଟିଂ ତା ଲୁଧିଆନାରେ ହେଇଥିଲା ପଞ୍ଜାବ ଲୁଧିଆନାରେ ତ ସେ ସେନ ରହୁଥିଲା ବୋଲେ ଆମେ ସେ ଟାଇମ୍ରେ ତାର ପାଖକେ ଯାଇଥିଲୁ ଆଉ 15 ଦିନ ସେନ ରହିକିରି ତାର ପାଖେ ବୁଲାବୁଲି କରିଥିଲୁ ତ ସେସବୁ ଫଟୋ ମାନେ ଅଛେ ତ ଆଜି ମୋର ଭାଇର ମୋବାଇଲରେ ଥିଲା ତ ମୁଁ ସବୁ ଦେଖିଲି ବୋଲେ ଇଚ୍ଛା ହେଲା ଆପଣମାନଙ୍କର ସାଙ୍ଗେ ସେୟାର କରିବାର ଲାଗି ଆଉ ଆପଣମାନଙ୍କୁ ଦେଖାବାର ଲାଗି ବହୁତ ବଢ଼ିଆ ବଢ଼ିଆ ସିନେରୀ ମାନେ ବହୁତ ବଢ଼ିଆ ବଢ଼ିଆ ଫଟୋ ମାନେ ବି ଆଉ ସେ ଟାଇମ୍ରେ ନେଇକେ ଏତିକି କ୍ୟାମେରା କ୍ୱାଲିଟି ନେଇଥାଏ ଆଉ ସେ ଛୋଟ ମୋବାଇଲ ଯେନ୍ ନେଇକେ ଛୋଟ ମୋବାଇଲରେ ଯାହା ଫଟୋ ଉଠିଛି ବାକି ଜଣାପଡ଼ୁଛେ ପରି ଇଶାନ ବହୁତ ଛୋଟ ଛୋଟ ଥିଲେ ଆମେ ତିନି ଭଉଣୀ ଯାଇଥିଲୁ ଆଉ ମାନେ କି ଆମ ତିନି ଭଉଣୀଙ୍କର ଫ୍ୟାମିଲି ଆଉ ମୋର ଭାଇ ତ ସେନ ଥିଲା ତାର ଫାର୍ଷ୍ଟ ସେଟା ସେନ ପୋଷ୍ଟିଂ ହେଇଥିଲା ସେ ଥିଲା ଆଉ ମୋର ଭାଇ ମୋ ନାନାର ପୁଅ ସେ ବି ଥିଲା ଗୋଟେ ରହିକିରି ଦୁଇ ଜଣ ଜବ୍ କରୁଥିଲେ ତ ସେନ ରହିକିରି ଆମେ ବୁଲାବୁଲି କରିଥିଲୁ ସବୁଆଡ଼େ ତାମାନେ କି ଆଗୁ ଅମୃତସର ବାକି ସବୁନ ଫଟୋ ନାଇଁ ନା କେତେଟା ଫଟୋ ଅଛେ ଯେନ୍ଟାକି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିମି ଆଉ ସିମଲାର ପ୍ରାୟ ଫଟୋ ଅଛେ ସିମଲାର ସବୁ ଫଟୋ ଦେମି ଆପଣମାନଙ୍କୁ ସିମଲା ଯାଇଥିଲୁ ବାଘା ବର୍ଡ଼ର ତାପରେ ଲୁଧିଆନାର ସବୁ ମନ୍ଦିର ବି ବୁଲିଥିଲୁ ଆଉ ବୈଷ୍ଣୋଦେବୀ ବି ଯାଇଥିଲୁ ବୈଷ୍ଣୋଦେବୀର ବି ଫଟୋ ମାନେ ଅଛେ କି କେନ୍ତା ଯେ ଦେଖମି ଆଜି ତ ନାଇଁ ପାଇଲି ଯଦି ଥିବା ବେଲେ ଫେର୍ ମୁଇଁ କେବେ ଗୋଟେ ସେୟାର କରିମି ବୈଷ୍ଣୋଦେବୀ ବି ଯାଇଥିଲୁ ଆଉ ପରି ସେତେବେଳେ ପୁରା ଛୋଟ ଥିଲା ମାତ୍ର 2 ବର୍ଷ ହେଉଥିଲା ତାହାକେ ସେତେବେଳେ ମୁଁ ଧରି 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 ତାହାକେ ଚଢ଼ିଥିଲି ଉପରକେ ପୁରା ମେମୋର ପୁରା ମାନେ ନାଇଁ କହୁନ ଏତେ ଖୁସି ଲାଗୁଛେ ସେଦିନ ମାନେ ଭାବିଦେଲେ ଏତେ ଜୋଶ ଥିଲା ମାନେ ମାଆଙ୍କୁ ଦର୍ଶନ କରବାର କେଟି ଛୋଟେ ଛୁଆ ଥିଲା ଆଉ ଆମେ 16 କିଲୋମିଟର ଉପରକେ ଚଢ଼ିକିରି ମୁଁ ଏପରିକେ ପାଇ କରିକିରି ଯାଇଥିଲି ସେତେବେଳେ ପରି ଛୋଟ ଥିଲା ତ କାହାରି ନେଇ ଯାଉଥାଏ ଆଉ ଇଶାନ ବି ବହୁତ ଛୋଟ ଥିଲା ତ ଆମେ ସମସ୍ତେ ଯାଇଥିଲୁ ସମସ୍ତେ ଘାଏ ଘା ପରିକି ଧରନ୍ ବାକି ଛୋଟ ଥିଲା ଯେହେତୁ ଖାଲି ମାମା ହୁଏ ସେ ମା ନେଇକି ରହିମି ବୋଲେ ତ ଚାଲୁ ଆଜି ସେ ଫଟୋ ମାନେ ଆଉ ସେ ମେମୋରିଟା ତାଜା କର୍ମା ସେ ଫଟୋ ମାନେ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି ଆପଣମାନେ ବି ଦେଖିବେ ଆଉ ମୋତେ ବି ସେଇ ସବୁ ଜିନିଷ ଦେଖିକିରି ପୁରା ସବୁ ସୋର ପଡ଼ିଯାଏ ସେଇ ଦିନ ମାନେ ସେ ଯେ ବୁଲିଥିଲୁ ବହୁତ ଖୁସି ଲାଗ୍ସି ତ ଆପଣମାନେ ବି ଦେଖିକିରି ଜାଗାମାନଙ୍କୁ ଏନ୍ଜୟ କରୁ ଆପଣମାନଙ୍କୁ ସିଏ ଭଲ ଲାଗ୍ବା ଆଉ ଯଦି ଭଲ ଲାଗ୍ବା ପ୍ଲିଜ୍ ପ୍ଲିଜ୍ ଲାଇକ୍ଟେ କରିଦେବେ ଲାଇକ୍ଟେ କରବାରେ ଭୁଲି ଯାଉଛନ୍ ଆପଣମାନେ ପ୍ଲିଜ୍ ଲାଇକ୍ଟେ କରିଦେବେ ଲାଇକ୍ଟେ କରବାରେ କିଛି ପଇସା ନେଇ ପଡ଼େ ପ୍ଲିଜ୍ ଲାଇକ୍ଟେ କରିଦେବେ ତ ଚାଲୁନ ଆପଣମାନେ ଫଟୋ ମାନେ ଦେଖୁନ ଆଉ କେନ୍ତା ଲାଗ୍ଲା କମେଣ୍ଟ କରିକିରି ସିଓର ମୋତେ ବତାବେ ତ ଚାଲୁନ
ଫଟୋ ହେଇଥିଲୁ, ବାକି ସେ ଫଟୋମାନେ କେନ୍ କେନ୍ ଆଡ଼େ ଅଛି ଯେ ସେଟା ଦେଖ୍ବାର୍କେ ପଡ଼୍ବା। ତ ଯେତ୍କି ଫଟୋ ଥିଲା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର୍ କଲି, ଆଉ କେନ୍ତା ଲାଗ୍ଲା ଫଟୋମାନେ କହିବେ। ଫଟୋମାନେ ଟିକେ କ୍ଲିଅର୍ ନାଇଁ ଆସି, କାଁ କରିକି ଆଗରୁ ନେଇକା ସେ ଆର ମୋବାଇଲ୍ ଥିଲା, ତ ଯେତ୍କି କ୍ଲିଅର୍ ଆସିପାରିଲା ଫଟୋ ସେଟା ଦେଇଛେ। ଆଉ କ୍ୱାଲିଟି ଟିକେ ଠିକ୍ ନାଇଁନ, ସେଥିର୍ଲାଗି ମାଇଣ୍ଡ ନାଇଁ କରିବେ କେହି। ଆଉ ଇଟା ଆମର ଫଟୋମାନେ କେତେଟା ଥିଲା, ତ ଲାଷ୍ଟ ଫେରି ଫଟୋମାନେ ଦେଇଦେଇଛେ ସବୁ। ଆଶା କରୁଛେ ଆଜିର ଭିଡ଼ିଓଟା ଭଲ ଲାଗିଥିବ ଆପଣମାନଙ୍କୁ, ଭିଡ଼ିଓ ମାନେ କାଣା ଫଟୋବାଲା ଭିଡ଼ିଓ। ତ ଯଦି ଭଲ ଲାଗିଲା ପ୍ଲିଜ୍ ଲାଇକ୍ ସେୟାର୍ କମେଣ୍ଟ କରିବାଟା ନେଇ ଭୁଲ୍ବେ। ତ ଫେର୍ ନେକ୍ସଟ ଭିଡ଼ିଓ ନେଇକିରି ଆସ୍ମି, ତ ସେତ୍କି ବେଲେ ଫେର୍ ୱେଟ୍ କରିଥାଉ। ଆଜିର୍ ଲାଗି ଏଇ ଭିଡ଼ିଓଟାକି ଆପଣମାନେ ଏନ୍ଜୟ କରନ୍, ତ ଫେର୍ ଆସ୍ମି ଆପଣମାନଙ୍କୁ ନେଇକି ନୂଆ ଭିଡ଼ିଓଟେ ନେଇକିରି। ସେତ୍କି ବେଲେ ତ ରହିଲି, ଜୁହାର।